ମୋ ନାଁ ଶଙ୍କର ମଲ୍ଲିକ, ମୋ ନିଆଳିରୁ ଆସିଛି। ଅଗ୍ରସ ଯେଉଁଠି ଇଏ ପ୍ରୋଗ୍ରାମ ଯେଉଁ ଚାଷ ଭାଇମାନଙ୍କ ଉପରେ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି, ଭଲ ପ୍ରୋଗ୍ରାମଟି କରିଛନ୍ତି। ଯାହା ହେଉ, ଆମେ ନିଆଳିରୁ ପାନ ନେଇକି ଆସିଛୁ, ଆମେ କେନ୍ଦ୍ରମନ୍ତ୍ରୀ ଦେବା ପାଇଁକି, ଆଉ ଆମକୁ ଶାନ୍ତନୁ ଭାଇ ଆସିଛନ୍ତି, ଆଣିକି ଆସିଛନ୍ତି, ଆମେ 10-12 ଜଣ ଆସିଛୁ। ଅତି ସୁନ୍ଦର କାର୍ଯ୍ୟକ୍ରମ ଅର୍ଗସ ଯେଉଁ ଏ ପ୍ରୋଗ୍ରାମଟି କରିଛି ଚାଷୀମାନଙ୍କ ପାଇଁକି, ଯାହା ହେଉ ଭଲ ପ୍ରୋଗ୍ରାମଟି କରିଛନ୍ତି। ବହୁତ ଖୁସି ଲାଗୁଛି ପ୍ରୋଗ୍ରାମ ଦେଖି, କାହିଁକିନା ବିଭିନ୍ନ ପ୍ରକାର ଚାଷୀମାନେ ଏ ପ୍ରୋଗ୍ରାମରେ ଭାଗ ନେଇଛନ୍ତି, ବିଭିନ୍ନ ଚାଷ ବିଷୟରେ ବି ଆଲୋଚନା ହେବ, ତେଣୁକରି ଆମେ ଧନ୍ୟବାଦ ଦେବୁ। ଆଉ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀକି ମଧ୍ୟ ମୁଁ ଆଜି ପାନ ଦେବି, ନିଶ୍ଚିତ ରୂପେ ପାନ ଦେବି, ନିଆଳି ପାନ ଦେବି। ନିଆଳି ପାନ ବି ଫେମସ୍ ଓଡ଼ିଶାରେ, କେନ୍ଦ୍ରମନ୍ତ୍ରୀ ପାନ ଆଜି ନେବେ ଆମଠାରୁ, ବଡ଼ ଖୁସିର କଥା। ଯାହା ହେଉ, ଏଇ ପ୍ରୋଗ୍ରାମରେ ଆମେ ଧନ୍ୟବାଦ ଦେଉଛୁ।